ರುಚಿ ಮಸಾಲಾ ಆಹುತಿ. ಏ ಬಾಬಾ ಏ କଣ ହେଇଛିରେ କା ସାଙ୍ଗରେ ପାଟି କରୁଛୁ କିଏ ଇଏ କଣ ଭାଇ ଗୋଟେ ନୂଆ ଇନ୍ସପେକ୍ଟର ଆସିଛି ଆପଣଙ୍କୁ ଜାଣିନି ଆପଣ ନାଁ ଧରି ଡାକୁଛି ବହୁତ ତାଉ ଖାଉଛି ହେଲା ହେଲା ସରକାରୀ ଲୋକ ସିଏ ଆଇନ ତ ତାଙ୍କ ହାତରେ ଆରେ ପାୱାର ତାଙ୍କ ହାତରେ ଏଇ ଦେଖୁନ ହାତରେ ରୋଳ ବାଡ଼ି ରୋଳ ବି ତାଙ୍କ ହାତରେ ବନ୍ଧୁକ ତାଙ୍କ ହାତରେ ଏ ବାବା ସରକାର ଏତେ ଅସ୍ତ୍ରଶସ୍ତ୍ର ତାଙ୍କ ପାଖରେ ଖଞ୍ଜି ଦେଇଛନ୍ତି ଏ ଅସ୍ତ୍ରଶସ୍ତ୍ର ପାଖରେ ରହିଲେ ଯିଏ କିଏ ବି ଫମ୍ପ ହବ ଆଉ କିଏ ତାଉ ନ ଦେଖେଇବ କହ କିଏ ତାଉ ନ ଦେଖେଇବ ହେଲେ ବାବା ସେ ପୋଲିସ ବାବୁ କ'ଣ ଜାଣିଛନ୍ତି ତାଙ୍କର ଏତେ ଅସ୍ତ୍ରଶସ୍ତ୍ର ଆମର ଏ ଦରବାରରେ କିଛି କାମ କରିବନି କିଛି କାଟୁ କରିବ ନାହିଁ ଆପଣ ଭାଇ ସାହେବ ମୁଁ ଭାଇ ସାହେବ ମୁଁ କି ନୁହେଁ ସେ କଥା କ'ଣ ମୁଁ ତୁମକୁ କେମିତି ଏ ଯା ରେ ଯା ଭୋଟର ପରିଚୟ ପତ୍ର ଆଣି ବାବୁଙ୍କୁ ଦେଖା ନା ମୁଁ ଆପଣଙ୍କ ବିଷୟରେ ଶୁଣିଥିଲି କେବେ ଦେଖିନଥିଲି ନମସ୍କାର ହେଲା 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 ଆରେ ସାର୍ ଆମକୁ ଜାଣିନାହାନ୍ତି ସେଇଥିପାଇଁ ଏମିତିଆ କହିଲେ ଆସ ଭିତରକୁ ଆସ ଏ ବାବା ଏ ସାର୍ ନେଇ ଭିତରକୁ ଆସ ରେ ଆସନ୍ତୁ କଣ ଅସୁବିଧା ହେଇଛି କୁହ କଣ ପାଇଁ କୁହ ଭାଇ ସେ ଆହୁତି ଓହୋ ଟିକେ ମୋତେ ତାଙ୍କ ମୋର ଶୁଣିବାକୁ ଚାହୁଁଛି ତୁ କୁହ କଣ ହେଇଛି ଆହୁତି ଫ୍ୟାକ୍ଟ୍ରିରେ ନିଆଁ ଲଗେଇବା ବିଷୟରେ ମୁଁ ଆପଣଙ୍କୁ ପଚାରିବା ପାଇଁ ଆସିଛି ଭଲ ଭଲ ପଚାର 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 ଆପଣ କିଛି ଦିନ ତଳେ ଆହୁତି ଘର ପାଖକୁ ଯାଇ ତା ଫ୍ୟାକ୍ଟ୍ରିରେ ନିଆଁ ଲଗେଇବା ବିଷୟରେ କହିଥିଲେ କହିଥିଲି ସେ ଝିଅଟି ବଡ଼ ବିଚିତ୍ର ଝିଅ ତାକୁ ଥଣ୍ଡା କାଶ ହେଲେ ବି ସେ କହୁଛି ସେ କଥା ବି ମୁଁ କରେ ମୁଁ ଶୁଣିଲି ଫ୍ୟାକ୍ଟ୍ରି ନିଆଁ ଲାଗିଛି ଖବରଟା କ'ଣ ପଚାରିବାକୁ ଚାଲିଗଲି ପରେ ଶୁଣିଲା ବେଳକୁ ଖବରଟା ମିଛ ତାପରେ ଲୋକ ପଠେଇ ଆପଣ ମିଛଟାକୁ ସତ କରିଦେଲେ ଇନ୍ସପେକ୍ଟର ବାବୁ ତମେ ମୋତେ ଜାଣିନ ଏ ଦରବାର କି ଭଲ ରକମ ଜାଣିନ ଏଇଥିପାଇଁ ଏଠି ଆସି ଠିଆ ଏତେ ବଡ଼ କଥା କହିବାକୁ ସାହସ କଲ ଆପଣ ଅପରାଧ କରିବେ ପୋଲିସ ଆପଣଙ୍କୁ ପଚାରିବନି ନାଇଁ ପଚାରିବନି କାରଣ ସାରା ସହର ଜାଣିଛି ଭାଇ ଯାହା କରନ୍ତି ଠିକ କରନ୍ତି ଆଚ୍ଛା ଆମେ ଆହୁତି ଫ୍ୟାକ୍ଟ୍ରି ନିଆଁ ଲଗେଇଛୁ ଏକଥାର ପ୍ରମାଣ କ'ଣ ଅଛି ପ୍ରମାଣ ପ୍ରମାଣ କୋର୍ଟରେ ଦିଆଯିବ ଶଙ୍କର ଛୋଟରାୟ କିଏ ମୁଁ ତମକୁ ଆରେଷ୍ଟ କରିବା ପାଇଁ ଆସିଛି ୟୁ ଆର୍ ଅଣ୍ଡର ଆରେଷ୍ଟ ଏ ମୋତେ ଆରେଷ୍ଟ କରିବ ମୋ ଦୋଷ କ'ଣ ଦୋଷ କ'ଣ ପରେ ଜାଣିବ ଇନ୍ସପେକ୍ଟର ତମ କମିଶନରକୁ ପଚାରିକି ଆରେଷ୍ଟ କରିବାକୁ ଆସିଛ ସେ କଥା ଜାଣିବାକୁ ଆପଣ କିଏ ଶଙ୍କର ଯା ତା ସାଙ୍ଗରେ ଯା ତା ମୁଣ୍ଡରେ ପିଛା କାମୁଡ଼ିଛି ତ ବିଷ ଚରି ଯାଇଛି ତା ବିଷ କେମିତି ହରଣ ହବ ସେ ବ୍ୟବସ୍ଥା ମୁଁ କରିବି ଯା ଯା ନାଇଁ ଭାଇ ତାକୁ ଏଠି ଆରେ ବାବା ଶାନ୍ତି ଏକଦମ ଶାନ୍ତି ଶାନ୍ତିରେ ପୂଜା ଜୀବନ ସାରା କେମିତି ଅଶାନ୍ତିରେ ରହିବ ସେ ବ୍ୟବସ୍ଥା ମୁଁ କରିବି ବାବା
ଗୋଟେ ଦିନ ମୁଁ ତାଙ୍କୁ ସାଙ୍ଗରେ ଧରି ଆମ ଘର ପାଖକୁ ଯାଇଥିଲି, ଚିହ୍ନି ପାରିଲେନି। ସେଠି ପୂରବୀ ମ୍ୟାଡମ୍ ଠିଆ ହେଇଥିଲେ, ମୁଁ ସିଧା ତାଙ୍କୁ ଅଟୋରେ ଧରି ପଳାଇ ଆସିଲି। ମା, ସେ କ'ଣ କୁହନ୍ତି, ତାଙ୍କର ଘରଦ୍ୱାର କିଛି ଅଛି କି କେହି ନିଜର ଲୋକ, ପରିବାର ବା ସାଇ ପଡ଼ିଶା କଥା କିଛି କୁହନ୍ତି? ନା, ତାଙ୍କର କେହି ନାହାନ୍ତି ବୋଲି କୁହନ୍ତି, ନା ଘର ନା ପରିବାର, କେହି ନାହାନ୍ତି। କାଶୀର କେଉଁ ଗୋଟେ ଧର୍ମଶାଳାରେ ରହୁଥିଲେ, ସେଇଠି ମନ୍ଦିର ପାଖରେ ନଦୀ ଘାଟରେ ଏଇ ରୁଦ୍ରାକ୍ଷ ଆଉ ମାଳି ବିକି ଚଳୁଥିଲେ। ହଁ, ଟ୍ରେନରେ ବି ସେ ଏସବୁ ବିକ୍ରି କରନ୍ତି ବୋଲି କହୁଥିଲେ। ମା, ସେ ପ୍ରକୃତରେ ମୋ ବାପା ତ। ଏମିତି ତୁ କହନି, ମତେ ବୋକି ବୋଲି ଭାବିଛୁ? ତୋର କ'ଣ ପାଇଁ ସନ୍ଦେହ ହଉଛି ମୁଁ ବୁଝିପାରୁନି। ମୁଁ କହୁଛି ପରା, ସିଏ ତୋ ବାପା, ତାଙ୍କ ହାତରେ ତାଙ୍କ ନାଁ ଲେଖା ହେଇଛି, ଦେଖିବୁ ଯାଉନ? ହଉ ହେଲା, ତୁ ଟେନସନ୍ ହେଇଯାନି। ଆଚ୍ଛା ମା, ତୁ ମୋ କଥା କେବେ ତାଙ୍କୁ କହିଛୁ? ଯେମିତି ଆମର ଗୋଟେ ଝିଅ ଅଛି, ତା ନାଁ ଆହୁତି। ପଚାରିଛି, ସେ ହସିଛନ୍ତି ହୋ ହୋ ହେଇ, କହନ୍ତି ମୋର କୋଉଠୁ ଝିଅ ଆସିବ, ଇଏ ହଉଛି ତାଙ୍କର ଉତ୍ତର। ଅଳକା, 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 ଏ ଭାଇ ମତେ ବଚା, ଭାଇ ମତେ ମତେ ବଚ, ଏ ଭାଇ, ଏ ଭାଇ ମତେ ବଚ, ମତେ ମତେ ମତେ। ଇଏ ଇଏ ଏମିତି କ'ଣ ପାଇଁ ହେଉଛନ୍ତି? ତାଙ୍କର ସେନ୍ସ ଆସିଲା, ମୁଁ ଡକ୍ଟରଙ୍କୁ ଡାକି ଦେଉଛି। ତମେ ଏମିତି ପାଟି କ'ଣ ପାଇଁ କରୁଛ? ତମେ କ'ଣ ଏ ଟ୍ରେନରେ ଆସୁଥିଲ? କୋଉ ଟ୍ରେନ? ଅଳକା, ଏ ଟ୍ରେନଟା ଆକ୍ସିଡେଣ୍ଟ ହେଇଯାଇଛି, ମୁଁ ଚିଠିକିରି ପଡ଼ିଛି, ମୋ ଗୋଡ ଦିଟା ଭାଙ୍ଗି ଯାଇଛି, ମୋ ମୁଠ ଫାଟି ଯାଇଛି। ତମେ ସାଙ୍ଗେ ସାଙ୍ଗେ ଠିକ କେମିତି ଆସିଲ? ନା ମୁଁ ମରିଛି ବୋଲି ତା ପୂର୍ବରୁ ସ୍ୱପ୍ନ ଭଳିଆ ମତେ ସବୁ ଦିଶୁଛି।
सुना तमे एबे मेडिकल ले अछ मेडिकल ले मो बैग पत्र मो बैग पत्र को चोरी गेला तमे ठीक को दिन आसिलो केमि आसिलो मते ठीक केला তুমি উড়াজাহাজে চলে আসলো না কন আমো ঝিও আমো ঝিও আহুতি আহুতি কে তাকে তুমি কোন ঘরে ছাড়ে দিয়ে এসছো না কন তবে সত কৌ চড়কা এ মো ঝিও মো ঝিও তো এটা ঠিকই থিলা বাপা ট্রেন ধকা হবা বহুত দিন হয়ে গেল তোমার আজ মনে পড়ছে বহুত বড় হয়ে গেলি বাপা তু তু সত কৌছু আসলু বা পাখ টিকে কেমিতি লাগুছি ভালো আছি ডাক্তার বাবু ମୋର ଠିକ ମନେ ଅଛି ରେଳ ଧକ୍କାରେ ମୁଁ ବାହାରକୁ ଛିଟିକି ପଡ଼ିଥିଲି ଇଏ ଇଏ ମୋ ସ୍ତ୍ରୀ ଅଳକା ଆଉ ଇଏ ଇଏ ମୋ ଝିଅ ଏଠିକି ଟିକେ ଥିଲା କେତେ ବଡ଼ ହେଇଗଲାଣି ଡାକ୍ତର ବାବୁ ମୁଁ କ'ଣ ଏତେ ଦିନ ଧରିକି ଅଚେତ ଥିଲି ନାଇଁ ନାଇଁ ଅଚେତ ନୁହେଁ ଏମିତି ହୁଏ ଆଚ୍ଛା ମୋତେ କହିଲେ ଟ୍ରେନ୍ ଧକ୍କାରେ ଆପଣଙ୍କର ଆଉ କ'ଣ ମନେ ପଡ଼ୁଛି ନା କିଛି ମନେ ପଡ଼ୁନି ମୋର ମନେ ଅଛି ଟ୍ରେନ୍ ଧକ୍କାରେ ମୁଁ ରକ୍ତାକ୍ତ ହେଇ ପଡ଼ିଛି ମୁଁ ଡାକୁଛି ହେଲେ କେହି ମୋ ପାଖକୁ ଆସୁନାହାନ୍ତି ଅନ୍ଧାର ଚାରିଆଡ଼େ ଖାଲି ଅନ୍ଧାର ମୁଁ ଚିତ୍କାର କରି ଡାକୁଛି ମୋତେ ବଞ୍ଚ ମୋତେ ବଞ୍ଚ ହେଲେ କେହି ଆସୁନାହାନ୍ତି ବାସ୍ ଏତିକି ମନେ ଅଛି ତା ଅର୍ଥ ଆକ୍ସିଡେଣ୍ଟ ପରେ ଯାହା ଘଟିଛି ଆପଣ ସବୁ ଭୁଲି ଯାଇଛନ୍ତି କିଛି ମନେ ପଡ଼ୁନି ନା ସତ କହୁଛ ଆହୁତି ଇଜ୍ ଇଟ୍ ତମ ବାପା ବଞ୍ଚିଛନ୍ତି ଆହୁତି ମୁଁ କହୁଥିଲି ନା ବେଳେବେଳେ କିଛି କଥାକୁ ନେଇ ଆମେ ବ୍ୟସ୍ତ ହୋଇପଡ଼ନ୍ତି
ଭାଗ୍ୟକୁ ଦୋଷ ଦିଅନ୍ତି, କୁହନ୍ତି ଏମିତି ହେବାଟା ଉଚିତ ନଥିଲା। ହୁଏତ ତା ଭିତରେ ଆମ ପାଇଁ କିଛି ସରପ୍ରାଇଜ୍ ଥାଇପାରେ। ଆମ ମଙ୍ଗଳ ପାଇଁ ସେ ଘଟଣା ସବୁ ଘଟିଥାଏ। ତମ ମାଆ ଯଦି ଘରୁ ରାଗିକି ଯାଇନଥାନ୍ତେ, ତମ ବାପାଙ୍କୁ ଭେଟିପାରିନଥାନ୍ତେ। ହଁ ହଁ ହଁ, ନାଇଁ ଆଉଛି ଫ୍ୟାକ୍ଟ୍ରି ପଡ଼ିବା ଦୁଃଖ ଭିତରେ ଏଇଟା ହେଉଛି ତମ ପାଇଁ ସବୁଠାରୁ ବଡ଼ ଖୁସିର କଥା। ହଁ ଠିକ୍ ଅଛି, ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ହଁ ଦେଖିବା, ଏନିୱେ ଆଉଟି ମୁଁ ଏବେ ରଖୁଛି, ତମ ସହିତ ପରେ କଥା। ଓକେ ବାଏ। କଣ ହେଲା? ସ୍ୱାଗତ। ଆଜି କେତେ ତାରିଖ? ଆଜି ତାରିଖ ବି ତମର ମନେ ନାହିଁ? ନାଇଁ ନାଇଁ ନିଶା, ମୁଁ ଟିକେ ଟେନସନ୍ରେ ଅଛି। ଆଇ ନୋ, ଆହୁତି ଫ୍ୟାକ୍ଟ୍ରି ପୋଡ଼ିଗଲା, ତମେ ଟେନସନ୍ରେ ରହିବନି କେମିତି। ଆଜ୍ ଆ ଫ୍ରେଣ୍ଡ, ଖାଲି ତମେ ନୁହଁ, ମୁଁ ବି ଟେନସନ୍ରେ ଅଛି। ବଟ୍ ଆଜିର ଡେଟ୍ ମୁଁ ଭୁଲିନି। ଆଜିର ଡେଟ୍? ଆଜିର ଡେଟ୍ ଯାହା ବି ହଉ, ସେମିତି କିଛି ଇମ୍ପୋର୍ଟାଣ୍ଟ ନୁହେଁ ତ? ଇମ୍ପୋର୍ଟାଣ୍ଟ ତମ ପାଇଁ ଇମ୍ପୋର୍ଟାଣ୍ଟ ନ ହେଇପାରେ, ବଟ୍ ମୋ ପାଇଁ ଇଟ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ। ମାନେ ଏମିତି କିଛି ଡେଟ୍ ଅଛି ଯୋଉଟା ତମ ପାଇଁ ଇମ୍ପୋର୍ଟାଣ୍ଟ, ମୋ ପାଇଁ ନୁହଁ? ଖାଲି ଡେଟ୍ ନୁହଁ, ଏମିତି ଅନେକ କଥା ଅଛି ଯୋଉଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଲେ ବି ତମ ପାଇଁ ନ ହେଇପାରେ। ଯେମିତି ଝିଅର ଭ୍ୟାକ୍ସିନ୍ ନବା, ସେଇଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଜ୍ ଅ ମଦର। ମା ହିଁ ମୋ ଛୁଆ ପାଇଁ କ'ଣ ମୁଁ ଏତିକି କରିବିନି, କିନ୍ତୁ ତମ ପାଇଁ ସେଇଟା କ'ଣ? ତମର ମନେ ହିଁ ନାହିଁ, କିନ୍ତୁ ଅନେକ ବାପା ଅଛନ୍ତି, ସେମାନେ ସେଇଟାକୁ ଇମ୍ପୋର୍ଟାଣ୍ଟ ଭାବନ୍ତି, ସେମାନେ ଛୁଆର ପ୍ରପର୍ କେୟାର ନିଅନ୍ତି। ହୁଏତ ତମେ ସେମିତିକା ବାପା ନୁହଁ। ନିଶା, ଏ ବିଷୟରେ ମୁଁ ତମକୁ ବୁଝେଇ ସାରିଛି, ବାରମ୍ବାର ଏକ୍ସପ୍ଲାନେସନ୍ ଦେବା ମୋ ପକ୍ଷେ ସମ୍ଭବ ନୁହଁ। ସ୍ୱାଗତ, ଲାଇଫ୍ ଇଜ୍ ଫୁଲ୍ ଅଫ୍ ଏକ୍ସପ୍ଲାନେସନ୍ସ। ଦୁନିଆକୁ ଆସିଛ ତ ରେସ୍ପନ୍ସିବିଲିଟି ନେବାକୁ ପଡ଼ିବ, କାହାକୁ ନା କାହାକୁ କୌଣସି ନା କୌଣସି ମୁହୂର୍ତ୍ତରେ ତମ କାମର, କର୍ତ୍ତବ୍ୟର ତମକୁ ଏକ୍ସପ୍ଲାନେସନ୍ ଦେବାକୁ ତମେ ବାଧ୍ୟ। ନିଶା, ମୁଁ ଦେଖୁଛି ତମର ଆଜି ମୁଡ୍ ଅଫ୍ କ'ଣ ପାଇଁ ହେଇଛି। ମୁଡ୍ ଅଫ୍ କ'ଣ ପାଇଁ ହବ, ଚିଡ଼ି ଲାଗୁଛି। ତମର ଆଜି ତାରିଖ ମନେ ନାହିଁ, ଆଜି ମୋର ବର୍ଥଡେ। ୟେସ୍ ନିଶା, ହାପି ବର୍ଥଡେ, ମେନି ମେନି ହାପି ରିଟର୍ଣ୍ଣ ଅଫ୍ ଦି ଡେ। ସିନା ଭୁଲି ଯାଇଛ, କିନ୍ତୁ ମୋ ଡାଡି କେବେ ବି ଭୁଲିବେନି। ଦେଖିବ, ସେ ନିଶ୍ଚୟ ଫୋନ୍ କରିବେ, ନଚେତ୍ ମେସେଜ୍ ପଠାଇବେ। ବାପା ଫୋନ୍ ନ କଲେ କି ମେସେଜ୍ ନ ପଠାଇଲେ ନିଶାର ସନ୍ଦେହ ବଢ଼ିବ, କ'ଣ କରିବି? ହଁ ନିଶା କୁହ। ଏତେ ଚିନ୍ତାରେ କ'ଣ ପଡ଼ିଗଲ? ବର୍ଥଡେ ସେଲିବ୍ରେସନ୍ ପାଇଁ ଟଙ୍କା ମୁଁ ଦେବି। ନାଇଁ ମାନେ ମୁଁ ଭାବୁଥିଲି ତମ ବର୍ଥଡେ କଥା
ମୁଁ କେମିତି ଭୁଲିଗଲି ସା ମା ମୋ ଗେଲୁ ଆଲୋ ମୋ ବୋଉ କାଇଁ ମୋ ବୋଉ କୋଉଠି ମୋ ବୋଉ ତ ଏଇଠି ଅଛି ଏ ମା ମୁଁ ଯେତିକି ଗେଲ କରିଦିଏ ଗେଲୁଟା ସତ କହୁଛୁ ଲୋ ମା ତୋ ଭଳିଆ ବୋହୁ ମୋ ସାତ ଜନ୍ମରେ ବି ପାଇବିନି ବୁଝିଲୁ ତୁ ଯେତେବେଳେ ଏ ପିଛଣାରେ ପଡ଼ି ରହିଥିଲୁ ମୁଁ ସବୁ ଠାକୁରଙ୍କୁ ଡାକି ଡାକି ମୁଣ୍ଡ ବାଡ଼େଇ ବାଡ଼େଇ ଏ ମୁଣ୍ଡ ମୋର ଫଟେଇ ଯାଇଥିଲି ମୋ ଦିନକୁ 66 ଥର ଲେଖା ଡାକୁଥିଲି ଇଏ କୋଉ ଠାକୁରାଣୀକୁ ଗୋଦା କୋଉ ଠାକୁରାଣୀକୁ କୁକୁଡ଼ା କୋଉ ଠାକୁରାଣୀକୁ ନୂଆ କଦଳୀ ଉଖୁଡ଼ା ଏମିତି ଖର୍ଚ୍ଚ କରି କରିକା ମୋ ହାତ ବଡ଼ ଶୂନ ହେଇଗଲା ଇଏ କୋଉ ଠାକୁରାଣୀକୁ ଗୋଦା କୋଉ ଠାକୁରାଣୀକୁ କୁକୁଡ଼ା କୋଉ ଠାକୁରାଣୀକୁ ନୂଆ କଦଳୀ ଉଖୁଡ଼ା ଏମିତି ଖର୍ଚ୍ଚ କରି କରିକା ମୋ ହାତ ବଡ଼ ଶୂନ ହେଇଗଲା ମା ତୁ ଚୁପ୍ ଅତି କମରେ ମୁଁ 50 ମହାଦେବଙ୍କୁ ରୂପା ନାଗ ଚଢ଼େଇଛି ମଙ୍ଗଳା ବାସୁଳେଇ ଚଣ୍ଡୀ ଏମାନଙ୍କୁ ରୂପାର ଘୋଡ଼ା ଦେଇଛି ତାପରେ ମୋ ଡାକ ଶୁଣିକିରି ସିଏ ତତେ ଭଲ କରିଦେ ସତ କହୁଛନ୍ତି ମା ସଞ୍ଜନକୁ ପଚାରୁନୁ କିରେ ବାବୁ ତୁ କହୁନୁ ଆଗ ତୋ କଥା ଶୁଣିସାରେ ଶୁଣ ଭାନିସା ଇଏ ଆଗ ଛକରେ ଯୋଉ ଦୁର୍ଗା ମନ୍ଦିର ଅଛି ସେଇ ଦୁର୍ଗାଙ୍କୁ ମୁଁ ଯୋଉଦିନ ସୁନାର ମୁକୁଟଟା ଦେଲି ସେଇଦିନ ପୁରା ତୋ ଝିଅ ଭଲ ହେଇଗଲା ହଁ ତୁ ତ ଦଡ଼ାସ୍କିନା ଉଠିକି ବସିଲୁ ଆଉ ସେ ଗୁଣ୍ଡା ମହିଷାସୁରକୁ ବଧ କରିବାକୁ ବାହାରିଲୁ ହଁ ମା ମୁଁ ଆପଣଙ୍କ ଋଣ କେମିତି ଶୁଝିବି ଶୁଣ ତୁ ମୋତେ 10,000 ଦେଇଥିଲୁ ତା ଦେହରେ ଗୋଟାଏ ଲେଖାଏଁ ସୁନ ବସେଇକି ମୋତେ ଦେଲେ ମୁଁ ପୁରା ଖୁସି ହେଇଛି ତତେ ମୁଁ ଆଶୀର୍ବାଦ ଢାଳି ପକେଇବି ହଁ ଇଏ 10,000 କୋଉ ଆଡ଼କୁ କହିଲୁ କୋଉ କାମକୁ ପାଇବ ତାକୁ ଫେର ମୂଷା ନେଇଗଲାଣି ହଁ କଣ ତୋରି ଚିନ୍ତାରେ ମା ମୁଁ ଦିନ ରାତି ରହି ମୋ ଘରେ କେତେବେଳେ ମୂଷା ଭର୍ତ୍ତି ହେଇଗଲେ ମୁଁ ଜାଣିପାରିଲି ଟଙ୍କା ମାଗିବା ପାଇଁ ଏଠିକି ଫନ୍ଦି କରିକି ଆସିଛୁ ଏ ବାବୁଟା ସବୁବେଳେ ଅଲଗା ଚିନ୍ତା ରହିଲା ତ ସେ ବିଶ୍ୱାସ କରିବନି କିନ୍ତୁ ମୁଁ ଯାହା ତୋ ପାଇଁକି କରିଛି ସେ କଥା ମୁଁ ଜାଣିଛି ମା ଆପଣ ତ ଏତେ ସତ କଥା କହିଲେ ଆଉ ଗୋଟେ ସତ କଥା କହିଲେ ମୁଁ ଆପଣଙ୍କୁ 5,000 ଟଙ୍କା ଦେବି ଆପଣ ପଚା ଡାଡିଙ୍କ ଫଟୋରେ ଆପଣ ଚନ୍ଦନ ମାରିଥିଲେ